ଯେତେବେଳେ କେହି ଜଣେ ସତରେ ତୁମକୁ ଭଲ ପାଇଥାଏ ଜାଣନ୍ତି ତା ଭିତରେ ଗୋଟେ କଥା ବହୁତ ଭଲ ହୋଇଥାଏ। କେତେବେଳେ ଯଦି ତୁମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥାଏ, ବହୁତ ବଡ଼ ଝଗଡ଼ା, ତ ସେ ତୁମକୁ ବହୁତ କଥା ଉଲ୍ଟା ସିଧା କହିଦେଇଥାଏ। ତମେ ମୋ ସହ କଥା ହେବନି, ମୋତେ ବ୍ଲକ୍ କରିଦିଅ, ତମେ ଖୁସିରେ ରୁହ, ମୋ କଥା ପଚାରନି, ଏମିତି ବହୁତ କଥା। କେତେଥର ତ ଏମିତି ବି ହୋଇଥାଏ କି ବ୍ଲକ୍ ବି କରିଦେଇଥାଏ ନିଜ ଫୋନ୍ରେ ସେ। କିନ୍ତୁ ଜାଣିଥିବେ ଘଣ୍ଟା 2 ଘଣ୍ଟା ନହେଲେ ଅଧିକରୁ ଅଧିକ ଗୋଟେ ଦିନ ତାପରେ ନା ଦୁଇ ଜଣଙ୍କ ଭିତରୁ କେହି ଜଣେ କଲ୍ କି ମେସେଜ୍ କରିଦେଇଥାନ୍ତି। ଏହାକୁ ତ କୁହନ୍ତି ପ୍ରକୃତ ଭଲ ପାଇବା ନା। କେତେ ବଡ଼ ଝଗଡ଼ା ବି ହେଉ ନା କାହିଁକି, ଯାହା ବି ହେଉ, ସମ୍ପର୍କକୁ ବଞ୍ଚେଇବା ପାଇଁ ଦୁଇ ଜଣଙ୍କ ଭିତରୁ କେହି ନା କେହି ଆସିଯାଇଥାଏ।